ଦିନେ ଯେଉଁ ଜମି ପଡ଼ିଆ ପଡ଼ିଥିଲା ଆଜି ସେଠି ହସୁଛି ସୁନାର ଫସଲ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଭୁବନପୁର ପଞ୍ଚାୟତର ଏହି ଜମିରେ ଲୁଣି ମାଟି କାରଣରୁ ଫସଲର ଆଶା ଛାଡ଼ିଦେଇଥିଲେ ସ୍ଥାନୀୟ ଚାଷୀ, କିନ୍ତୁ କୃଷି ଉଦ୍ୟୋଗୀ ଭୀମସେନ ପାତ୍ର ମାଟିର ଅପଖ୍ୟାତିକୁ ସୁଖ୍ୟାତିରେ ବଦଳାଇ ଦେଇଛନ୍ତି। ଚାରିପଟେ ଭଲରେ ବାଡ଼ ବୁଜି ଭୀମସେନ ଭୀମଭୂମିକୁ ଦେଇଛନ୍ତି ନୂଆ ରୂପ। 33 ଏକର ପରିମିତ ଭୀମଭୂମିରେ ଆମ୍ବ, କଦଳୀ, ନଡ଼ିଆ, ପିଜୁଳି ସହିତ କରାଯାଇଛି ବିଭିନ୍ନ ଫୁଲ ଓ ପନିପରିବା ଚାଷ। ଜଳସେଚନ ପାଇଁ ବୋରିଂ କରାଯାଇଛି ଓ ପାଇପ୍ ବିଛାଇ ପ୍ରତିଟି ଗଛ ମୂଳରେ ପହଞ୍ଚାଯିବାର ବ୍ୟବସ୍ଥା କରାଯାଇଛି। କୃଷି ଓ ଉଦ୍ୟାନ କୃଷିକୁ ତଦାରଖ କରିବା ପାଇଁ ଉଦ୍ୟାନ ବିଭାଗର ଜଣେ ସେବାନିବୃତ୍ତ କର୍ମଚାରୀ ଜଳନ୍ଧର ସାମନ୍ତରାୟଙ୍କୁ ଏଠାରେ ନିୟୋଜିତ କରାଯାଇଛି। ଜଳନ୍ଧର କହନ୍ତି, ଲୁଣିଆ ବାଲିରେ ସଫଳତାର ସହିତ ଜୈବିକ ଉପାୟରେ ପିଜୁଳି ଓ କଦଳୀ ଚାଷ ଦେଖାରଖା କରିବା ପାଇଁ ତାଙ୍କ ଉପରେ ରହିଛି ଦାୟିତ୍ୱ। 25 ପରିବାର ଏଠାରେ ଜୀବିକା ପାଇଥିବା ବେଳେ ଆଖପାଖର ଚାଷୀମାନଙ୍କୁ ମିଳୁଛି ପ୍ରେରଣା। ମୁଁ ଏଠି ବର୍ତ୍ତମାନ ପ୍ରତ୍ୟେକ ଗଛ ଲଗାଇବାର ତତ୍ତ୍ୱାବଧାନରେ ରହିଛି, ତେଣୁ କେଉଁ ଗଛ କେଉଁ ପ୍ରକାର କେମିତି ଲାଗିବ ସେ ପାଇଁ ସବୁବେଳେ ଲାଇନ ଇଏ କରୁଛି। ଏଠି ବର୍ତ୍ତମାନ ଚାଉଳିଆ ଆର୍ କେ କିରଣ ଚାଉଳିଆ ଲାଗିଛି ପିଜୁଳି, ତାପରେ ଆମର G9 କଦଳୀ ଲାଗିଛି ବା ବନ୍ତଳ ଲାଗିଛି, ଆଉ ନଡ଼ିଆ ଲାଗିଛି, ଆଉ ବିଭିନ୍ନ ପ୍ରକାର ପନିପରିବା ଫସଲ କରାଯାଉଛି। ଆଉ 4 ବର୍ଷ ତଳେ ଆମେ ଏଇ ବଗିଚା କିଣିଥିଲୁ। ଏହା 30 ଏକର ଜମି ଏବଂ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ 25ଟି ପରିବାର ଏ ବଗିଚା ସଂଶ୍ଲିଷ୍ଟ ଅଛନ୍ତି। କରୋନା ମହାମାରୀରେ ଏତେ ଅସୁବିଧା ସମୟରେ ମଧ୍ୟ ସେମାନଙ୍କ ଜୀବିକା ଏଇଠି ତାଙ୍କର ନିର୍ଭର କରିଥିଲେ ଏବଂ ସେଇଟା ପୂରଣ ହୋଇଛି। ଜଙ୍ଗଲ ଘେରା ସବୁଜ ପରିବେଶକୁ ଆଉ ଟିକେ ସୁନ୍ଦରତା ଦେଇଛି ଭୀମଭୂମି। ଏଠାରେ ଫଳିଥିବା କାନ୍ଦି କାନ୍ଦି କଦଳୀ ନୂଆ ଆଶା ଯୋଗାଉଥିବା ବେଳେ ଛୋଟ ଛୋଟ ଗଛରେ ସବୁଜ ହଳଦୀ ରଙ୍ଗର ପିଜୁଳି ମାଟି ଓ ଚାଷୀର ଗୁଣ ମୁଖାଉଛି। ଲୁଣି ବାଲିଆ ମାଟିରେ ଉଦ୍ୟାନ କୃଷିକୁ ଲାଭଦାୟୀ କରାଇବା ପାଇଁ ଶ୍ରମ ଓ ସେଦ ନିଗାଡ଼ି ଦେଇଛନ୍ତି ଏଠାରେ ନିୟୋଜିତ ଶ୍ରମିକ। ଶ୍ରମିକମାନଙ୍କ ମଧ୍ୟରେ କିଏ ଗଛ ମୂଳରେ ଘାସ ବାଛୁଛନ୍ତି ତ କିଏ ଗଛରେ ମୋଡ଼ାଉଛନ୍ତି ପାଣି। ଜଣେ ଶ୍ରମିକ ଫଳର ରଙ୍ଗ ଓ ଆକାର ଦେଖାଇବା ପାଇଁ ହାତରେ ତୁଳିଥିବା ପିଜୁଳି ଧରି ପ୍ରଦର୍ଶିତ କରୁଛନ୍ତି। ନିୟୋଜିତ ଶ୍ରମିକମାନଙ୍କର କହିବା କଥା ହେଲା, ଏଠାରେ ବର୍ଷ ସାରା ଆମକୁ କାମ ମିଳୁଛି। ଚାଷ ପାଇଁ ଜମି ପ୍ରସ୍ତୁତିଠାରୁ ଅମଳ ଯାଏ ସବୁ କାମରେ ଆମର ସହଯୋଗ ରହିଛି। ଆଜ୍ଞା, 25ଟି ପରିବାର ଏଇଠି କାମ କରୁଛୁ, ତାପରେ ଏଇଠୁ ଉପକୃତ ହେଉଛୁ। ଏଇସବୁ ଲଙ୍କା, କୋବି, ଟମାଟୋ, ଚାଉଳିଆ, ବାଇଗଣ, କଦଳୀ ଏମିତି ସବୁ ସବୁ ଆସି ସବୁଦିନ ଆସି କାମ କରୁଛୁ। ଏଇଟା ଚାଉଳିଆ ଗଛରେ ଦାୟିତ୍ୱ ନେଉଛୁ, କଦଳୀରେ ପିଜୁଳିରେ କଦଳୀରେ ଦାୟିତ୍ୱ ନେଉଛୁ, ଆଉ ଅଲଗା ପନିପରିବା ଫସଲ ବି ଦାୟିତ୍ୱ ନେଉଛୁ। ବହୁତ ବହୁତ ହେଲ୍ପ ଆମକୁ ବାବୁ କରିଛନ୍ତି, ଆଉ ଲୋକ ବି ବାବୁଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଦରମା ମାସକୁ ଆମ ମୋତେ 12,000 ଟଙ୍କା ଦେଉଛନ୍ତି। ନିଷ୍ଠା ଓ ମେହନତର ମୂଲ୍ୟ ଦେଇଛି ଭୀମଭୂମି। ଆଗ୍ରହ ଓ ନିଷ୍ଠା ଲୁଣି ବାଲିଆ ଜମିକୁ କରିଛି ସବୁଜ ଶ୍ୟାମଳା। ଅନେକଙ୍କୁ ଏଠାରୁ ଜୀବିକା ମିଳିଥିବା ବେଳେ ସୃଷ୍ଟି ହୋଇଛି ସୁନ୍ଦର ଏକ ପରିବେଶ। ପୁରୀ ବ୍ରହ୍ମଗିରିରୁ କାଳଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।